ଷୋଳତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। କଲେ ଏହି କାମ, ମାଲାମାଲ ହେବେ ଚାଷୀ। ଅଧିକାଂଶ କୃଷକ ପିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଅଧିକାଂଶ କୃଷକ ଚଳିତ ବର୍ଷ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେୱାଇସି ଏବଂ ଅଫିସିଆଲ ସହିତ ଜଡ଼ିତ ନାହାନ୍ତି। ଏହି କାରଣରୁ ସେ ଭବିଷ୍ୟତରେ ସମସ୍ତ ସରକାର ଯୋଜନାରୁ ହୋଇପାରନ୍ତି। କୃଷି କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ବ୍ଲକରେ ସମୁଦାୟ 17,235 ଚାଷୀ ପିଏମ୍ କିଷାନ ସମ୍ମାନିତ ନିଧି ଯୋଜନାରେ ଲାଭ ଉଠାଉଛନ୍ତି। ତେଣୁ ନିୟମ ଅନୁଯାୟୀ ହିତାଧିକାରୀମାନଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର, କେଆଇସି ଏବଂ ଏନ୍ପିସିଆଇ ସହିତ ସଂଯୋଗ କରିବାକୁ ପଡ଼ିବ। କିନ୍ତୁ ସେମାନଙ୍କୁ ଏହି ବର୍ଷ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରି ନାହାନ୍ତି। ଚ୍ୟାନେଲ ପାଇଁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ନ୍ୟୁଜ୍ ପାଇପାରିବେ। ଏହି ପରିପ୍ରେକ୍ଷୀରେ ପିଓ ଅଜୟ କୁମାର ସୂଚନା ଦେଇଛନ୍ତି ଯେ କୃଷକ ପରାମର୍ଶର ସରପଞ୍ଚ, ୱାର୍ଡ ସଦସ୍ୟ, ସୂଚନା ସଦସ୍ୟ ସମସ୍ତ ହିତାଧିକାରୀଙ୍କୁ ବିକାଶ ମିତ୍ର ପ୍ରଦାନ କରିଛନ୍ତି। ଏହା ବ୍ୟତୀତ 2,241 କୃଷକ କାର୍ଯ୍ୟ ସମ୍ମତ ସୀମା ମଧ୍ୟରେ ବ୍ୟାଙ୍କରୁ କେଆଇସି ଏବଂ ଏନ୍ପିସିଆଇ କାର୍ଯ୍ୟ କରିବାକୁ ସକ୍ଷମ ହୋଇନାହାନ୍ତି। ଘରେ ଘରେ ବସି କେଆଇସି ଏବଂ ଜମି ଯାଞ୍ଚ କରନ୍ତୁ। ଆପଣଙ୍କ ଜାଣି ଖୁସି ହେବେ ଯେ ବର୍ତ୍ତମାନ ଆପଣଙ୍କ ଘରେ ବସି କେଆଇସି ଏବଂ ଜମି ଯାଞ୍ଚ କରିପାରିବେ। କେନ୍ଦ୍ର ସରକାର ସେଥିପାଇଁ ପିଏମ୍ କିଷାନ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଏହି ଆପ୍ରେ ପ୍ରେସ୍ ପ୍ରମାଣୀକରଣ ଫିଚର ଉପସ୍ଥିତ ହୋଇଯାଇଛି। ଏହା ସହିତ ଆପଣଙ୍କ ଘରେ ବସି ଫେସ୍ ପ୍ଲାନ୍ କରି କେଆଇସି କରିପାରିବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି। ଜୟ ଜଗନ୍ନାଥ। ବାଏ ବାଏ। ପୁଣି ଦେଖା ହେବ ଆସନ୍ତାକାଲି ଶୁଭ ସକାଳ ଅପଡେଟ୍ ନ୍ୟୁଜ୍ ନେଇକିନା ଆସିବି।